ସାଙ୍ଗମାନେ ମୁଁ ଏବେ ଯାଇଥିଲି ବିଲକୁ। ତ ବିଲରେ ପାସ ଲଗେଇଥିଲି ମୂଷା ମାରିବା ପାଇଁ, ତ ବାଜିଲେ ନାହିଁ, ସବୁ କାଟି ଦେଇ ପଳେଇଲେ। ତ କେମିତି ମାରିବାକୁ ମୁଁ ଟିକେ ଚେଷ୍ଟା କରୁଛି, ତ ସବୁ ଖାଇ ଦେଉଛନ୍ତି। ନମସ୍କାର ସାଙ୍ଗମାନେ, ମୁଁ ପାଣ୍ଡୁରାମ ଓଡ଼ିଆ ବ୍ଲଗର। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ଆଡ଼େ ବହୁତ କାଦୁଅ ହେଇଛି, ଦେଖିପାରୁଛନ୍ତି। ସାଙ୍ଗମାନେ, ଆପଣ କେଉଁ ଜାଗାରେ ଦେଖୁଛନ୍ତି ମୋ ଭିଡ଼ିଓ, ତ କମେଣ୍ଟ କରିବେ। ମୁଁ ଜାଣିବି ଯେ ସେଇ ଜାଗା ସବୁ ପହଞ୍ଚି ଯାଇଛି ବୋଲି। ତ ଆପଣମାନେ କମେଣ୍ଟ ନ କଲେ ମୁଁ କେମିତି ଜାଣିବି? ଆପଣମାନେ କମେଣ୍ଟ କରନ୍ତୁ ଏବଂ ମୁଁ ଟିକେ ଦେଖିଦିଏ। ତ ସାଙ୍ଗମାନେ, ମୁଁ ସକାଳ ଟାଇମ୍ରେ ଯାଇଥିଲି ତ ବିଲକୁ, ପାସ 2ଟା ବସାଇଥିଲି। ତ ସେଇ ପାସରେ ଆଜି 1 ବାଜିଥିଲା, କିନ୍ତୁ ହେଇପାରିଲା ନାହିଁ। ତ ଆଉ ବସାଇ ଦେଇକି ଆସିଛି, କାଲିକେ ଦେଖିବା ତ ସେଠି ବାଜିଛନ୍ତି କି ନାହିଁ। ସାଙ୍ଗମାନେ, ଏବେ ବହୁତ ଖରା ଦେଇଛି, ଟାଣୁଆ ଖରା। ତ ସକାଳ ଟାଇମ୍ରେ ବହୁତ ହେଇଛି। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ଖରା ହେଉଛି, ଟିକେ କମେଣ୍ଟ କରି କହିବେ। ସକାଳ ମୁଁ ଭୁଲି ଥକି ପଡ଼ିଲାଣି, ତ ବହୁତ ଦୂରିଆ ଚାଲିଲି। ତ ସାଙ୍ଗମାନେ, ଆମ ବିଲ ପହଞ୍ଚିଲା, ତ ଦେଖେଇ ଦେଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଏମିତି ସବୁ ହେଇଛି ଆମର ଆଡ଼େ ଧାନ। ତ ଆପଣଙ୍କ ଆଡ଼େ କେମିତି ହେଇଛି, ଟିକେ କମେଣ୍ଟ କରିକି କହିବେ। ତ ଏ ବର୍ଷର ପାଣିପାଗ ବେଶୀ ହେଇଯାଇଛି, ତ ଧାନ ସବୁ ପାଣି ବି ଖାଇ ଦେଇଛି। ତ ଆମର ତ ଖାଇନାହିଁ ସେମିତି, ତ ଆମର ବହୁତ ଭଲ ହେଇଛି, ତ ଦେଖିପାରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଏବଂ ବଡ଼ ବଡ଼ ପାଚି ଆସିଲାଣି, ଦେଖିପାରୁଛନ୍ତି ଏଇଟା। ତ ଆଉ କିଛି ଦିନରେ ମୁଁ କାଟିବି। ତ ବହୁତ ଭଲ ହେଇଛି। ଗତ ବର୍ଷ ଏ ବେଡ଼ାରେ ଟିକେ ବି, ମାନେ 1-2ଟା ବି ହେଇଥିଲା, ବେଶୀ ହେଇନାହିଁ। ତ ଏଇ 2ଟା ବେଡ଼ାରେ ଦେଖିପାରୁଛନ୍ତି, ଏଟାର ତ ଟିକେ ବି ହେଇନାହିଁ, 2ଟା ସବୁ ପାଣି ଖାଇଦେଲା, ତ ସବୁ ଲସ୍ ହେଇଗଲା। ତ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ଏ ବର୍ଷର, ତ ଟିକେ କମେଣ୍ଟ କରି କହିବେ। ସାଙ୍ଗମାନେ, ଆପଣ ନିହାତି ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏ ସକାଳ ଟାଇମ୍ରେ ବହୁତ ଖରା ହେଇଛି, ତ ସାଙ୍ଗମାନେ ତ ଟିକେ ଥକି ପଡ଼ିଲି। ମୋର ଛୁଟି ବି ବାହାର ନେଇ, ସବୁ ଖରାରେ ବହୁତ ଟାଣୁଆ ଲାଗୁଛି, ତ ବଥା ବି ହେଇଯାଉଛି।